ଆକାରରେ ଥିବା ବିଭିନ୍ନ ଆସନକୁ ଆମେ ଅଭ୍ୟାସ କରିନେବା। ପ୍ରଥମ ଅଭ୍ୟାସ ଆମେ କରିବା ଦୁଇ ହାତକୁ ଉପରକୁ ନେବା ଏବଂ ଏହି ଆସନକୁ କିଛି ସମୟ ମେଣ୍ଟେନ କରିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା, ଅଙ୍ଗର ଯେଉଁ ଯେଉଁ ଭାଗରେ ଷ୍ଟ୍ରେଚ୍ ଅଛି ତାକୁ ଦେଖିବା, ପୁଣି ହାତକୁ ଜଙ୍ଘ ପାଖକୁ ଆଣିବା, କାନ୍ଧକୁ ଢିଲା ଛାଡ଼ିଦେବା, ବିଶ୍ରାମ କରିବା। ଦ୍ୱିତୀୟ ଅଭ୍ୟାସ ପାଦହସ୍ତ ଆସନ କରିବା, ଦୁଇ ହାତକୁ କାନ୍ଧ ସମାନ୍ତର ନେବା, ଉପରକୁ ନେବା ଏବଂ କମର ପାଖରୁ ଆଗକୁ ଝୁକିବା ଏବଂ ଦୁଇ ପାଦ ପାଖକୁ ଦୁଇ ହାତକୁ ଆଣିବା, ଆଣ୍ଠୁକୁ ସିଧା ରଖିବା, ପେଟ ପାଖରେ ହେଉଥିବା ସଙ୍କୋଚନ ପ୍ରସାରଣକୁ ଦେଖିବା, ମୁଣ୍ଡ ଆଡ଼କୁ ହେଉଥିବା ରକ୍ତ ପ୍ରବାହକୁ ଦେଖିବା। ଯେଉଁମାନଙ୍କର ବ୍ୟାକ୍ ପେନ୍ ଥିବ, କମରରେ କଷ୍ଟ ହେଉଥିବ, ଯନ୍ତ୍ରଣା ଥିବ, ସେମାନେ ନ କରିବା ଦରକାର। କିମ୍ବା ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଥିବ ସେମାନେ ମଧ୍ୟ ନ କରିବା ଦରକାର। ପୁଣି ଧୀରେ ଧୀରେ ଫେରିବା ଏବଂ ବିଶ୍ରାମ କରିବା, ରିଲାକ୍ସ କରିବା। ତଡ଼ାସନରେ କାନ୍ଧକୁ ଢିଲା ଛାଡ଼ିଦେବା, ହସ ହସ ମୁହଁ। ଆପଣ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ, ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।